ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶୁକ୍ରବାର ଦିନ କାୟାକଳ୍ପ ଟିମ୍ ପରିଦର୍ଶନରେ ଆସିଥିଲେ। ଏହି ପରିଦର୍ଶନରେ ଡକ୍ଟର ସୁଭାଷ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସଂଗ୍ରାମ କୁମାର ଦାସ, ରଞ୍ଜନ ପଣ୍ଡା ପ୍ରମୁଖ ଡାକ୍ତରଖାନାର ବିଭିନ୍ନ ବିଭାଗଗୁଡ଼ିକ ପରିଦର୍ଶନ କରିବା ସହ କର୍ମଚାରୀମାନଙ୍କୁ ପଚାରି ବୁଝିଥିଲେ। ଏହାପରେ ସ୍ଥାନୀୟ ଡାକ୍ତରଖାନାର ସ୍ୱଚ୍ଛତା ପ୍ରତି ବିଶେଷ ଗୁରୁତ୍ୱ ଦେବା ସହ ଉତ୍ତମ ସେବା ସଠିକ୍ ଭାବରେ କିପରି ପ୍ରଦାନ କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦେବା ପାଇଁ ପରିଦର୍ଶନର ମୁଖ୍ୟ ଲକ୍ଷ୍ୟ ବୋଲି କାୟାକଳ୍ପ ଦଳର ମୁଖ୍ୟ ଡକ୍ଟର ନାୟକ ପ୍ରକାଶ କରିଥିଲେ। ଏହାପରେ ଅଫିସ୍ ପରିଦର୍ଶନ ସହ ବିଭିନ୍ନ ବିଭାଗର କାଗଜପତ୍ର ଯାଞ୍ଚ କରିଥିଲେ। ଏହି ସମୟରେ ଡାକ୍ତରଖାନାର ବିଭିନ୍ନ ସମସ୍ୟା ଉପରେ କାୟାକଳ୍ପ ଟିମ୍କୁ ସାମାଜିକ କର୍ମୀ ପରେଶ ସାହୁ ଅବଗତ କରାଇଥିଲେ। ମୁଖ୍ୟତଃ ଡାକ୍ତରଖାନାରେ ରୋଗୀମାନଙ୍କ ପାଇଁ ମାଗଣାରେ ପାଥୋଲୋଜି ନଥିବା ଯୋଗୁଁ ଗ୍ରାମାଞ୍ଚଳର ଗରିବ ରୋଗୀମାନେ ଆର୍ଥିକ କ୍ଷତି ସହିବା ପାଇଁ ବାଧ୍ୟ ହେଉଛନ୍ତି। ଏଣୁ ଡାକ୍ତରଖାନା ପରିସରଠାରେ ସରକାରୀ ପାଥୋଲୋଜି ଖୋଲିବା ପାଇଁ ଦାବି କରିଥିଲେ। ଏହାସହ ଡାକ୍ତରଖାନା ପରିସର ଓ ପାଇଖାନାଗୁଡ଼ିକ ଆଜି ଦିନକ ପାଇଁ କେବଳ ସଫାସୁତୁରା ଦିଶୁଥିବା କଥା ପରିଦର୍ଶନ ଟିମ୍କୁ ଜଣାଇଥିଲେ। ସେହିପରି ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଥିବା ସତ୍ତ୍ୱେ ତାହାର ବ୍ୟବହାର କରାଯାଉନଥିବା ଯୋଗୁଁ ରୋଗୀମାନେ ସୁବିଧାରୁ ବଞ୍ଚିତ ହୋଇ ଘରୋଇ କେନ୍ଦ୍ରଠାରେ ଖର୍ଚ୍ଚାନ୍ତ ହୋଇ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବାଧ୍ୟ ହେଉଛନ୍ତି। ନିରାମୟ କେନ୍ଦ୍ରରେ ଔଷଧ ସଠିକ୍ ଭାବେ ମିଳୁନଥିବା ଅଭିଯୋଗ ହୋଇଥିଲା। ଏହି ପରିଦର୍ଶନ ପୂର୍ବକ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ଦୁଇ ଦିନ ପୂର୍ବରୁ ଡାକ୍ତରଖାନା କର୍ତ୍ତୃପକ୍ଷ ଦିନରାତି ଏକ କରି ଡାକ୍ତରଖାନା ପରିସରକୁ ସଫାସୁତୁରା କରିବା ସହ କାନ୍ଥଗୁଡ଼ିକୁ ନୂତନ ରଙ୍ଗ ଲଗାଇ ରଙ୍ଗୀନ କରିଥିଲେ ବୋଲି ଡାକ୍ତରଖାନା ଦାୟିତ୍ୱରେ ଥିବା ସାଂସଦଙ୍କ ପ୍ରତିନିଧି ଆଶିଷ ସାହୁ ଅଭିଯୋଗ କରିଥିଲେ। ଏହି ସମସ୍ତ ଅଭିଯୋଗ ଶୁଣିବା ପରେ କାୟାକଳ୍ପ ଟିମ୍ ତରଫରୁ ଡାକ୍ତରଖାନାକୁ ଆସୁଥିବା ଜନପ୍ରତିନିଧି, ସାମାଜିକ କର୍ମୀ, ରୋଗୀ ତଥା ଅନ୍ୟାନ୍ୟମାନଙ୍କଠାରୁ ମତାମତ ସଂଗ୍ରହ ପାଇଁ ଏକ ଭିଜିଟର ବ୍ଲକ ବ୍ୟବସ୍ଥା କରିବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତ ସମୟରେ ଡିଏମ୍ ଫାଲ୍ଗୁନି ସାହୁ, ଆସିଷ୍ଟାଣ୍ଟ କ୍ୱାଲିଟି ମ୍ୟାନେଜର ହେମନ୍ତ ନାଗ, ଡିପିଏମ୍ ମୃତ୍ୟୁଞ୍ଜୟ ମୁଣ୍ଡ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସମରେନ୍ଦ୍ର ମହାପାତ୍ର, ବିପିଏମ୍ ପରେଶ ସାହୁ, ଡକ୍ଟର ନମିତା ବିସି, ପିଏଚ୍ଇଓ ମୀନା କୁମାରୀ ତ୍ରିପାଠୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।